या कुन्देन्दुतुषारहारधवला, या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा। शुक्लां ब्रह्मविचारसार परमा माद्यं जगद्व्यापिनी वीणापुस्तकधारिणी मभयदा जाड्यान्धकारापहा हस्ते स्फाटिकमाणिकं विदधति पद्मासने संस्थिता, वन्दे तां परमेश्वरीं भगवती बुद्धिप्रदां शारदाम्। ନମ ପିଲାମାନେ, ଆମେ ଗତ କାଳାଂଶରେ ସଂଖ୍ୟା 900ରୁ 999 ପର୍ଯ୍ୟନ୍ତ କିଛି ଗଣିତ କରିଥିଲେ। ଆଜି ଆମେ ଆଉ କିଛି ଗଣିତ କରିବା, ଯେମିତିକି ଆମେ 20 ନମ୍ବରର ନିୟ ପର୍ଯ୍ୟନ୍ତ କରିଥିଲେ, ସେ ଗଣିତର ଆଉ କିଛି ଗଣିତ କରିବା। ଶତକ ସ୍ଥାନରେ 9 ଥିବା କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ହେଲେ କହିବା ଶତକ ସ୍ଥାନରେ 9 କେଉଁଠୁ ଆରମ୍ଭ? 900ରୁ ଶେଷ କେଉଁଠି? 999। ତାହେଲେ କେତୋଟି ସଂଖ୍ୟା ଅଛି? ଆମେ କ'ଣ କରିବା, ପର୍ଯ୍ୟନ୍ତ ଏଇଠି ପକେଇକିରି ଆମେ ତାକୁ ବାହାର କରିପାରିବା। 999ରୁ 900କୁ ବିୟୋଗ କରି ତା ଦେହରେ 1 ଯୋଗ କରିବା, ତାହେଲେ କେତୋଟି ସଂଖ୍ୟା ହେଲା ଆମର? 100ଟି। ମାନେ 935ରେ 3ର ମୂଲ୍ୟ କେତେ? ତାହେଲେ 3 ଦେଖିବା କେଉଁ ଘରେ ଅଛି? ଦଶକ ଘରେ ଅଛି ନୁହେଁ? ତାହେଲେ ଦଶକ ଘରେ 3 ଥିଲେ 3ର ମୂଲ୍ୟ କେତେ ହେବ? 3 10, 3 10 ଯେ କେତେ? 30। 900, ତାପରେ ନମ୍ବର 947ରେ 7ର ମୂଲ୍ୟ କେତେ? 948ରେ 7ର ମୂଲ୍ୟ କେତେ ହେବ? 7ର ମୂଲ୍ୟ 7 1 ସମାନେ 7, ତାହେଲେ 7ର ମୂଲ୍ୟ କେବଳ 7 ହିଁ ହେବ। 983ରେ 9ର ମୂଲ୍ୟ କେତେ? ତାହେଲେ 983ରେ 9 କେତେ କେଉଁ ଘରେ ଅଛି? ଶତକ ଘରେ। ତାହେଲେ 9ର ମୂଲ୍ୟ 900 ମାନେ 9ରେ 2ଟି ଶୂନ ଦେଇ ଲେଖିବା। ତାହେଲେ 900ରୁ ତାପରେ ଗଣିତ ଅଛି 900ରୁ 910, ସରି 900ରୁ 10 ଆରୋହ କ୍ରମରେ 5ଟି ସଂଖ୍ୟା ଲେଖ। 900ରୁ 10 ଆମେ ଆରୋହ କରି କରି ଯିବା, 5ଟି ସଂଖ୍ୟା ଲେଖ। ଆରୋହ ମାନେ କ'ଣ କରିବା? 10 ଯୋଗ କରିକି ଯିବା। 900 ଯୁକ୍ତ 10 ସମାନ 910, 910ରେ ଆଉ 10 ମିଶାଇବା 920, ପୁଣି 10 ଯୋଗ କରିବା 930, ପୁଣି 10 ଯୋଗ କରିବା 940, ପୁଣି 10 ଯୋଗ କରିବା 950। ଏଇଭଳି ଆମେ 5ଟି ସଂଖ୍ୟା ଲେଖିଲେ। ସେମିତି ଆଉ ଗୋଟେ ଗଣିତ ଅଛି, 945ରୁ 5 ଅବରୋହ କ୍ରମରେ 8ଟି ସଂଖ୍ୟା ଲେଖ। 945ରୁ 5 ଅବରୋହ ମାନେ ଆମେ ବିୟୋଗ କରିବା। 5 ବିୟୋଗ କଲେ କେତେ ହେବ? 940। ପୁଣି 5 ବିୟୋଗ କଲେ 935। ପୁଣି 5 ବିୟୋଗ କଲେ 930। 930ରୁ 5 ବିୟୋଗ କଲେ 925। 925ରୁ 5 ବିୟୋଗ କଲେ କେତେ ହେବ? 920। 920ରୁ 5 ବିୟୋଗ କଲେ 915। 915ରୁ 5 ବିୟୋଗ କଲେ 910। 910ରୁ 5 ବିୟୋଗ କଲେ 900।